ଆଜି କଣ କେହି ନାହାନ୍ତି, କେହି ଗୋଟେ ଦେଖା ନାହାନ୍ତି, କଣ ମରି ମାରି ଗଲା ନା କଣ ମ? ବୋପା ଚଗୁଳି ଖିଆକୁ ପୁଅ ଚଗୁଳି ଖିଆ ଟିକେ ରଖେଇ ବସେଇ ଦଉନାହାନ୍ତି, ଟିକେ ଶାନ୍ତିରେ ଗାଧେଇ ଦେବେ ନା କଣ କରିବେ? ଆଲୋ ସାବି ବୋଉ, ତୁ କେତେ ଆଡୁ ଆଇଲୁଣୁ? କାହିଁ ସେମିତି ସକାଳୁ ରାଉ ରାଉ ହଉଛୁ? କଣ ହେଲା ବା ତୋର? ଅଧିକା ଯାଇଥିଲା ଯେ ଆସିଲା, କହିଲା ପଖାଳ ବେଲାଏ ଦେଇଦେଲୁ ମୁଁ ଖାଇବି। ବେଲାଏ ପଖାଳ କୋଉଠୁ ଆଣିବି କହିଲୁ? ରୋଜଗାର ତ ନାଇଁ, ଆସିକି କହିଦଉଛି ବେଲାଏ ପଖାଳ ଦେଇଦେ, ଆଣିବି କୋଉଠୁ? ଆଲୋ ଛାଡେ ମ ଛାଡେ ସେ କଥା। କଣ ଆଉ କହିବି, ଆଉ ତୁ ରତନା ଘର କଥା ଶୁଣିଛୁ ଟି, ଜାଣିଛୁ ଟି? ହଁ ଲୋ, ମୁଁ ଜାଣିଥିଲି ଶୁଣିଥିଲି ଯେ ଏ ବୋପା ବୋଉ ମୋ ମୁଣ୍ଡକୁ ପୁରା ଖରାପ କରିଦଉଛନ୍ତି। କିଛି କଥା ମନେ ରହୁନି, କିଛି ମନେ ରହୁନି, ସବୁ ଭୁଲି ଯାଉଛି। ଯାହା ସବୁ ଶୁଣିଥିଲି ସବୁ ପାସୁରି ଗଲାଣି। ଚାଲ ମ ଗାଧେଇବା। ତୁ ଦେଲୁ ଦେଲୁ କଣ ଟିକେ ଆଣିଛୁ, ମୁଁ ଲଗେଇ ପକାଏ। ମୋର କାମ ପୁଣି ସାଡେ କେତେ ବାକି ପଡିଛି, ଯିବି ନହେଲେ ମତେ ମୋ ପଛରେ ପଡି ନଗେଇ ଦେବେ ମୋ ପଛରେ। ଚାଲେ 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 ଯିବା, ମୋ ଧାନ ଫାଡେ କାଉ ଖାଇଯିବେ। ଶୁଣୁ ଶୁଣୁ ମ, ସେ ରତନା ପୁଅଟା ଯାହା କଲାନି, ବାପା ନୁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରୁନି ଲୋ। ଉଠୁ ମ, ସେ ନିଜ ଘର କଥା ନିଜକୁ ମୁସ୍କିଲ ହଉ ପଛେ ପର ଘର କଥା କହିଲା। ଉଠୁ ଉଠୁ, ସେଗୁରା ସେ ଗପ ମତେ କହନା, ମୁଁ ଯାଉଛି। ମୋ ଘରେ କେତେ କାମ, ଆ କଥା ଶୁଣିବି ଯାଉ ନଥିଲା।